नमस्कार अर्गस अपडेट को स्वागत करुछि मु निवेदिता बुलेटिन आरंभ करबा हले प्रथमे हेडलाइंस राज्य आज अनलक आरंभ 14 दिन लॉकडाउन आर्थिक कोहल 17 जिला में कटकणा अधिक कोहल राजधानी समेत 13 जिला में दुकान बजार 11 परिवर्ते गोटाए जाए खोला बाकी सब कटकणा आग भली जारी रहा नयागढ़ कुनी बेबी को मारा किए पुणी परी घटनार पुनरावृत्ति निखोज पांच दिन पर मिला नाबालिकार मृतदेह जड़े अटक या सूचना अंग तस्करी आंगेल रे पुलिस कर तदंत उठला प्रश्न कोरोना पर एवं खोल कालियार कबाट भक्तों पर जुलाई 25 जाए बंद रिवसर मुख्य प्रशासकों गुरुत्वपूर्ण बैठक में निगला निष्पत्ति सेपटे घोषणा आगे चली रथ निर्माण कार्य धरा पड़ा ट्विटर सांप्रदायिकतार खेल सोशल मीडिया प्लाटफर्म पर बढ़ला अड़ुआ जाशु हिंसा बढ़ावा भिडियो वायराल करने अभोग मामला रुजु ट्विटर को जवाब मांगा उत्तर प्रदेश पुलिस चर्चा अभिनेता सभ्यों स्माइल फोर्स सुपर गर्ल्स कोविड रोगी सहायता पर आगे आसिले महिला आइसोलेशन रोगी को नीचे देखते खावा पार्सल सह मेड सोशल मीडिया में छुटला प्रशंसार स्वर एवं कटकणा भितर सरला प्रसिद्ध सुदर्शी जात्रा मां पार्वती हाथ धरले बाबा महादेव बहा मंडप जुगल बेस पूजा पाइले देवदंपति गुरपाल जाए भक्तों पर दर्शन देहे मगादेव राज्य आरंभ होला अनलॉक 4.0 लॉकडाउन कटकणा रे सामान्य कोहल करा दैछि अत्यावश्यक सामग्री दुकान गुड़िक खोला जबार समय सीमारे कोहल करा दैछि संक्रमण को दृष्टि रखि जिला गुड़िक कैटेगरी ए ओ बी रे विभक्त करा जाय कटकणा हटा दैछि 17 टी जिला रे कटकणा नियम को टिक्के अधिक कोहल करा दैछि आ एई जिला गुड़िक रे सकाळ 6:00 संध्या 5:00 पर्यंत कटकणा को कोहल करा दैछि इस समय मध्य दुकान बजार खुला रहिबो किंतु मॉल जिम सैलून ओ स्पा आदि बंद रहिबो उठा दुकानी माने रास्ता कोण रे खाद्य जिनिस बिक्री करि परिबे अन्य पक्ष रे खोर्धा पुरी नयागढ़ कटक केन्द्रापड़ा जगत सिंहपुर जाजपुर अनुगुल ढेंकानाल बालेश्वर भद्रक मयूरभंज एवं केउछर आदि जिला गुड़ी को बी वर्ग में रखा जाए सबु जिले में सका 6:00 दिन गोटाए पर्यंत लॉकडाउन कटकणा को कोहल कर सबु जिले में केवल अत्यावश्यक सामग्री दुकान खोल निर्माण सामग्री दुकान इलेक्ट्रिक दुकान आदि खोला रही स्वास्थ्य सेवा संपर्कित दुकान और कृषि उपकरण दुकान भी खोला रेबे नाइट कर्फ्यू सप्ताहत सटडाउन बलवत्तर र समस्त दुकान खोला जीवा नहीं केवल एसेंशियल दुकान खोला रहिबो एवं सकाळ 6:00 दिन गोटाए पर्यंत समस्त दुकान एसेंशियल कमोडिटीज पर जो पनीपरिया एवं अन्यान्य ग्रोसरी आइटम पर जहाँ सब दुकान अच्छे से सब दुकान खोला एंटायर राज्य रे दुग्ध चाषी मान स्वार्थ को आखिक रखी जिते मीठा दुकान अच्छी सब मीठा दुकान खोलियापाई यही समय भितर अनुमति दि जा कविता स्वयं आम रिपोर्टर ए बाबद आलोचना आम सहित जोड़ी कविता आज ठारु अनलॉक 4.0 आरंभ हो जाएगी चित्र कौन रही राजधानी रो भाव में निवेदिता जदि कह आज 4.0 अनलॉक प्रक्रिया आरंभ एवं अनलॉक प्रक्रिया रे जो कोहल कटकणा करा जाइछि जहाँ लॉकडाउन रो कटकणा रही किछि मात्रा रे कोहल करा जाइछि एवं जदि कहबा कि 17 जिले में विशेष भाव में विशेष कोहल कर कहीं सका 6:00 संध्या 5:00 पर्यंत दुकान अत्यावश्यक सामग्री दुकान सब खोला रो जो बाकी रहा 13 जिला से जिला मानक सका 6:00 दिन गोटे पर्यंत दुकान खोला रहा रही खोर्धा ट्विन सिटी कथा जदि कह भुवनेश्वर कथा जदि कह कि दुकान बजार जमी अत्यावश्यक सामग्री दुकान सब खोला रही से भाव खोला रही आज आज 1 तारिख पर्यंत दिन गोटे पर्यंत सका 6:00 गोटे पर्यंत खोला रही समय लोक मैंने अत्यावश्यक सामग्री किनिपर आ विशेषकर क्यों दुकान सब खोला रण सब बंद रे संपर्क में सूचना देवाक चाहिए जदि कह कि मीठा दुकान विशेषकर कहुई मीठा दुकान खोल आ जो उठा दुकान रास्ता कड़े जो सब उठा दुकान रही दुकान खोली पारे जहाँ जो खाइबा जिनस
ନେଇପାରିବେ, ସେଠୁ ପାର୍ସଲ ନେଇପାରିବେ, ଦୋକାନ ସାମ୍ନାରେ ଖାଇପାରିବେ ନାହିଁ। ଆଉ ଯଦି କହିବା ଯେଉଁ ସାଇକେଲ ମରାମତି ଦୋକାନ ବା ଇଲେକ୍ଟ୍ରୋନିକ୍ ଜିନିଷ ବା କୃଷି ଉପକରଣ ଜିନିଷ ଦୋକାନ ସବୁ ଖୋଲା ରହିବ। ଏହା ସହ ମର୍ଣ୍ଣିଂ ୱାର୍କ ପାଇଁ ଯେଉଁ ନିଷେଧ ହୋଇଥିଲା, ମର୍ଣ୍ଣିଂ ୱାର୍କ କରିପାରିବେ ନାହିଁ କୁହାଯାଉଥିଲା, ତାହା ମଧ୍ୟ ମର୍ଣ୍ଣିଂ ୱାର୍କ କରିବା ପାଇଁ ସୁବିଧା ଦିଆଯାଇଛି। ବା ଯଦି କହିବା କି କୁହାଯାଉଛି କି ମର୍ଣ୍ଣିଂ ୱାର୍କ କରିପାରିବେ, ତା ସହିତ କ'ଣ ସବୁ ବନ୍ଦ ରହିବ ଯଦି କହିବା, ଯେମିତିକି ସୁଇମିଂ ପୁଲ, ସିନେମା ହଲ୍ ହଉ ବା ଯେଉଁ ସପିଂ ମଲ୍ ହଉ, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ବିବାହ ବର୍ତ୍ତଘର ପାଇଁ ଯେଉଁ ସବୁ କଟକଣା ରହିଥିଲା ସେହିସବୁ କଟକଣା ରହିଛି। ଆଉ ଯଦି କହିବା ତା ସହିତ ଯାହା ଯେଉଁ ଦୋକାନ ବଜାର ଯାହା ଯେମିତି ପୂର୍ବଭଳି ଅନେକ କଟକଣା ବଳବତ୍ତର ରହିଛି, ତା ମଧ୍ୟରେ ପାଖାପାଖି 14 ଦିନ ପାଇଁ ଆଂଶିକ ଲକ୍ଡାଉନକୁ କୋହଳ କରାଯାଇଛି। 17 ଜିଲ୍ଲାରେ କଟକଣା ଅଧିକ କୋହଳ କରାଯାଇଛି। ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ, ଏବଂ ରିପୋର୍ଟ ଦାସ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ, ନୟାଗଡ଼ରେ ପରି ଘଟଣାର ପୁନରାବୃତ୍ତି। ନିଖୋଜର 5 ଦିନ ପରେ ମିଳିଲା ପରିତ୍ୟକ୍ତ ସ୍ଥାନରୁ ବେବିର ମୃତଦେହ। ନୟାଗଡ଼ ବାଣୀଗୋଛା ଥାନା ଧୁଙ୍ଗଗାଡ଼ିଆ ଗ୍ରାମର 6 ବର୍ଷର ଶିଶୁକନ୍ୟା ବେବିନା ନାୟକ ମୃତ୍ୟୁ ଘଟଣାରେ ବଢ଼ିଲା ସସ୍ପେନ୍ସ। ଏପଟେ ପୋଲିସର ତଦନ୍ତ କହୁଛି ଦୁଷ୍କର୍ମ ପରେ କରାଯାଇଛି ହତ୍ୟା। ଜଣେ ଅଟକ ନେଇ ନୟାଗଡ଼ ଏସ୍ପିଙ୍କ ସୂଚନା, ଏବେ ପ୍ରଶ୍ନ, ବେବିକୁ କିଏ କାହିଁକି କଲା ହତ୍ୟା? ଏହା ପଛରେ ସଂଗଠିତ ପିଲା ଚୋରି ରାକେଟର ହାତ ଅଛି କି? ବାହୁନି ବାହୁନି ଭୂଇଁରେ ଲୋଟି ଯାଉଛି ମା, ଝିଅକୁ ଖୋଜି ଖୋଜି ମାର ଏ ଅବସ୍ଥା। ସେ ବିଶ୍ୱାସ କରିପାରୁନି ତା ବେବି ଆଉ ଫେରିବନି, ତା ଅଲି ଅଲି ଝିଅ ଚାଲିଯାଇଛି ଅଫେରନ୍ତା ରାଜ୍ୟ। ବାପାର ଆଖିର ବି ବେବି। ନୟାଗଡ଼ରେ ପରି ଘଟଣାର ପୁନରାବୃତ୍ତି। ନିଖୋଜର 5 ଦିନ ପରେ ମିଳିଲା ବେବିର ମୃତଦେହ। ନୟାଗଡ଼ ପାଣିଗୋଛା ଥାନା ଗାଡ଼ିଆ ଗ୍ରାମର 6 ବର୍ଷର ଶିଶୁକନ୍ୟା ବେବିନା ନାୟକ ଗତ 5 ଦିନ ତଳେ ଗାଁ ତାଟରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିବା ବେଳେ ଆଜି ଗାଁ ପାଖ ଏକ ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର ହେଲା ବେବିର ମୃତଦେହ। ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟାରିଓଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ସର୍ଚ୍ଚ ଅପରେସନ୍ ଚଳାଇଥିବା ବେଳେ ବେବିର ଖଣ୍ଡ ବିଖଣ୍ଡିତ ଗଳିତ ମୃତଦେହ ମିଳିଥିବା ନେଇ ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଏହି ଘଟଣାରେ ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟାରିଆ। କେସ୍ ସଲ୍ଭ ହେଇଗଲାଣି, ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି, ଆର୍ ଆମେ ପ୍ରମାଣ ସବୁ ଲଗାଇକି କରୁଛି। ଏବେ ଜଷ୍ଟ ଡେଡ୍ ବଡି ମିଳିଲା, ତ ସେଥିପାଇଁ ସେ ବେଶୀ ପ୍ରୋସେସ୍ ପ୍ରୋସିଜର୍ ହେଉଛି। ଗତ ବର୍ଷ ଜୁଲାଇ ମାସରେ ନୟାଗଡ଼ ଯୋଧପୁର ପରୀ ସହିତ ବି ଏମିତି ହୋଇଥିଲା। ପରୀ ବି ଗାଁ ତାଣ୍ଡରେ ଖେଳୁଥିଲା, ବେବି ବି ଖେଳୁଥିଲା, ଉଭୟଙ୍କ ଅପହରଣ ସମାନ ଢଙ୍ଗରେ, ଉଭୟଙ୍କ ଗଳିତ ସବୁ ଉଦ୍ଧାର ହେଲା ଅପହରଣର କିଛି ଦିନ ପରେ। ଏବେ ପ୍ରଶ୍ନ, ବେବିକୁ କିଏ କାହିଁକି କଲା ହତ୍ୟା? ଏହା ପଛରେ ସଂଗଠିତ ପିଲା ଚୋରି ରାକେଟର ହାତ ଅଛି କି? ଅଙ୍ଗ ତସ୍କରୀ ଦିଗରେ ତଦନ୍ତ କରିବ ତ ପୋଲିସ, ନା ପରୀ ଭଳି ଜଣଙ୍କୁ ଦୋଷୀ ଦେଖାଇ ଚାପିଦେବ ପୋଲିସ? ଏଇ ଯୋଉ ବେବିର ଘଟଣାରେ ଆମେ ଅତ୍ୟନ୍ତ ମର୍ମାହତ, ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ, ଆଉ କେତେ ପ୍ରାଣ ନେଲେ ଏ ପ୍ରଶାସନକୁ ଶାନ୍ତି ମିଳିବ? ଏ ପୋଲିସ, ଏସ୍ପି ଏବଂ କଲେକ୍ଟର ତୁରନ୍ତ ପ୍ରୋଆକ୍ଟିଭ ହେଇକିରି କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ, ଅନ୍ୟଥା ସମୟ ଲକଡାଉନର ସଟଡାଉନର ସମୟ ଅଛି, ଅନ୍ୟଥା ଆକୁ ବିରୋଧୀ ଦଳ ରଖେଇ ଦେବେ ନାହିଁ। ଦେଖନ୍ତୁ, ଏ ଗାଁରେ ଜନସାଧାରଣ ବୋଧେ 100ରୁ ଉର୍ଦ୍ଧ୍ୱ ନଥିବେ, କିନ୍ତୁ ପୋଲିସ 100ରୁ ଉର୍ଦ୍ଧ୍ୱ ଅଛନ୍ତି, ସେ କର୍ଡନ କରି ରଖିଛନ୍ତି, କାହାକୁ ଛାଡ଼ୁନାହାନ୍ତି। ସେଠି ଗୋଟେ ସନ୍ଦେହଜନକ କଥା ଉଠୁଛି, ଏଠି କ'ଣ ଘଟଣା ଘଟିଛି, କ'ଣ ହେଇଛି ହେଇଥିବ ବୋଲି ଆମର ବିଶ୍ୱାସ? ବିଶ୍ୱାସ ଏ ଗାଁ ଲୋକ ହିଁ କହିପାରିବେ, ପୋଲିସ ହିଁ କହିପାରିବେ, ଯେହେତୁ ଆମେ ସେ ପ୍ରକୃତ ସ୍ପଟକୁ ଯାଇପାରୁନୁ, ତାର ଅନୁସନ୍ଧାନ କରିପାରୁନୁ, ଏରେ କ'ଣ ଘଟିଛି। ଅସୁରକ୍ଷିତ ନାବାଳିକା ଖସି ଯାଉଛନ୍ତି ଅପରାଧୀ। ରାଜ୍ୟରେ ପିଲାଙ୍କ ନିର୍ଯାତନାରେ ଦଣ୍ଡବିଧାନ ହାର ବି ମାତ୍ର 17%। ବ୍ୟୁରୋ ରିପୋର୍ଟ ସହ ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ। ତେବେ ପରୀ ଆଉ ବେବି ନିଖୋଜ ଏବଂ ମୃତଦେହ ମିଳିବା ଘଟଣାକ୍ରମ ଉପରେ ଆସନ୍ତୁ ନଜର ପକାଇବା। ତେବେ ପରୀ ପରୀ ଜୁଲାଇ 14, 2020ରେ ନିଖୋଜ ହୋଇଗଲା ପରୀ। ତେବେ ବେବି 11 ଜୁନ୍ ନିଖୋଜ ହୋଇଯାଇଥିଲା ବେବି, ଆଉ ପରୀ
ଘର ସାମ୍ନାରେ ଖେଳୁଥିବା ବେଳେ ଅପହରଣର ଶିକାର ହେଲା। ସେହିପରି ବେବି ମଧ୍ୟ ଗାନ୍ଦାଡ଼ାରେ ଖେଳୁଥିବା ବେଳେ ଅପହରଣର ଶିକାର ହେଲା। ତେବେ ପରି ଖୋଜାଖୋଜି ପରେ ବି ମିଳିଲାନି, ଆଉ ବେବି ଖୋଜାଖୋଜି ପରେ ମଧ୍ୟ ମିଳିଲାନି। ତେବେ ନଅ ଦିନ ପରେ ମିଳିଲା ପରୀର ମୃତଦେହ, ସମାନ ଭାବେ ପାଞ୍ଚ ଦିନ ପରେ ମିଳିଲା ବେବିର ମୃତଦେହ। ତେବେ ଜୁଲାଇ 23ରେ ଘର ପାଖରୁ ଉଦ୍ଧାର ହେଲା ଗଳିତ ଶବ। କେବଳ କେଇ ଖଣ୍ଡ ହାଡ଼ ମିଳିଥିଲା ବସ୍ତାରୁ ପରୀର, ଆଉ ଠିକ୍ ବେବିର ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ସନ୍ତୋଷ ଜେନା ଆମ ରିପୋର୍ଟର ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପୁଣି ପରୀ ଭଳି ସମାନ ଘଟଣା ସାମ୍ନାକୁ ଆସୁଛି ନୟାଗଡ଼ରୁ। ପ୍ରଥମେ ପରୀ, ଆଉ ସମାନ ଭାବେ ଏବେ ବେବିର ପାଳି, କାହିଁକି ଗୋଟିଏ ପରେ ଗୋଟିଏ ଶିଶୁ ଅପହରଣ ହେଉଛନ୍ତି ତା ପୁଣି ନୟାଗଡ଼ରୁ? କଥା ଆସୁଛି ଯେ ପରୀ ଭଳି ଅନେକ ଘଟଣା ବର୍ତ୍ତମାନ ରାଜ୍ୟବ୍ୟାପୀ ଘଟୁଛି, ତ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ପରୀ ଘଟଣାରେ ଯେତେବେଳେ 14 ଖଣ୍ଡ ହାଡ଼ ମିଳିଥିଲା, 5 ବର୍ଷ କୁନି ଝିଅ ଯେତେବେଳେ ନିଖୋଜ ହେଇଥିଲା ସେତେବେଳେ ସମସ୍ତେ ମଧ୍ୟ ଦସ୍ତବିବ୍ରତ ହେଇଥିଲେ। ଏଠି କିନ୍ତୁ ଭିନ୍ନ କଥା, ଗୋଟେ 6 ବର୍ଷର ଝିଅକୁ ତା ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦିଆଯାଇଛି। ଆପଣ ଜାଣିଛନ୍ତି ଯେମିତି 12 ତାରିଖ ଦିନ ମଧ୍ୟାହ୍ନ ସମୟରେ ଠିକ ବେବି ନିଖୋଜ ହେଲା, ତାପରେ ପରିବାର ଲୋକେ ମଧ୍ୟ ବହୁତ ଖୋଜାଖୋଜି କଲେ, ତାପରେ ବଣିବଚା ଥାନାରେ ଅଭିଯୋଗ କରାଗଲା ପରେ ପୋଲିସ ତଦନ୍ତ ଆରମ୍ଭ କଲା। କିନ୍ତୁ ସେବେଠୁ ସାଇଣ୍ଟିଫିକ ଟିମ୍ ଗଲା, ଅନୁସନ୍ଧାନୀ କୁକୁର ଗଲା। ଯଦି ସେମାନେ ଠିକ ଭାବରେ ତଦନ୍ତ କରିଥାନ୍ତେ, ହୁଏତ ନିଖୋଜ ନାବାଳିକାକୁ ଠିକ ଭାବରେ ସଠିକ ଢଙ୍ଗରେ ସେମାନେ ଅନୁସନ୍ଧାନ କରିଥାନ୍ତେ, ବୋଧ ହୁଏ ଅତି କମ୍ରେ ତାକୁ ଜୀବିତ ଅବସ୍ଥାରେ ପାଇପାରିଥାନ୍ତା ପୋଲିସ। କିନ୍ତୁ ପୋଲିସର ନିଷ୍କ୍ରିୟତା ପାଇଁ ଯେଉଁଭଳି ଭାବରେ ଆଜି ଗୋଟିଏ ଜୀବନ ଗଲା, ଏବଂ କିଭଳି ଭାବରେ ନୃଶଂସ ଦୁର୍ବୃତ୍ତ ମାନେ ଗୋଟିଏ 6 ବର୍ଷର ଝିଅର ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଉଛନ୍ତି, ଇଏ ଗୋଟିଏ ନିହାତି ଭାବରେ ସମ୍ବେଦନଶୀଳ ଘଟଣା। ଆପଣ ଜାଣିଥିବେ ଯେ ପରୀ ସମୟରେ ମଧ୍ୟ କିଭଳି ଭାବରେ ରାଜ୍ୟବ୍ୟାପୀ ହଡ଼ଚମଟ ସୃଷ୍ଟି ହେଲା, ବିରୋଧୀ ଦଳଠୁ ନେଇ ରାଜନୈତିକ ଦଳମାନେ ରାସ୍ତାକୁ ଓହ୍ଲାଇଲେ ଏବଂ ସମସ୍ତେ ସ୍ୱର ଉଠାଇଲେ, ସରକାରକୁ ଘେରିଲେ, ଏବଂ ଏହା ସହିତ ସେତେବେଳେ ଏସ୍ପିଙ୍କୁ ମଧ୍ୟ ପ୍ରଶ୍ନ ପଚରା ହେଇଥିଲା। କିନ୍ତୁ ଆଜି ଯାହା କୁହାଯାଉଛି ଯେ ଜଣେ ଅଭିଯୁକ୍ତ ଅଛି, ଯେ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ଧରା ହେଇଛି ବୋଲି କୁହାଯାଉଛି, ଯେ ପ୍ରକୃତରେ ସିଏ ଅଭିଯୁକ୍ତ ତା ପୋଲିସ ଏ ଘଟଣାକୁ ଆଡ଼େଇବା ପାଇଁ ଆଉ କଣ କୌଣସି ବାହାନା ଖୋଜୁଛି, ଯଦି ସେ ଅଭିଯୁକ୍ତ କେଉଁ କାରଣ ପାଇଁ ସେ ଏଭଳି ଘଟେଇଲା, ଯଦି ରେପ୍ ଆଣ୍ଡ ମର୍ଡର ଅଛି ତାହେଲେ ଏତେ ବାଟ କଥା ଗଲା କେମିତି, ଏବଂ ପ୍ରଥମେ ସେ ନିଖୋଜ ହଉଛି, ତାପରେ ତାକୁ ରେପ୍ କରାହଉଛି, ତାପରେ ତାକୁ ମର୍ଡର କରାହଉଛି, ଏକଥା ପ୍ରଶାସନ ଜାଣିପାରୁନି କେମିତି, ଗାଁ ଲୋକେ ଜାଣିପାରୁନାହାନ୍ତି କେମିତି, ଏବଂ ଏକଥା ମଧ୍ୟ ଆସୁଛି ଯଦି ସାଇଣ୍ଟିଫିକ ଟିମ୍ ଏବଂ ତା ସହିତ ଅନୁସନ୍ଧାନୀ କୁକୁର, ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ଏସ୍ପି ପଠେଇଲେ, ଗୋଟିଏ ଟିମ୍ ମଧ୍ୟ ଗଠନ କରାଗଲା, ଏମାନଙ୍କ ଆଖି ନଜରରୁ ବାହାରିଗଲା କେମିତି ଏସବୁ କଥା, ଇଏ ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ। ଯେ ପ୍ରକୃତରେ ବର୍ତ୍ତମାନ ଯୋଉ ଅଙ୍ଗ ତସ୍କରୀ କଥା ଆସୁଛି, ୟା ପୂର୍ବରୁ ମଧ୍ୟ କଥା ସାମ୍ନାକୁ ଆସୁଥିଲା ପରି ସମୟରେ, ଯେ ପ୍ରକୃତରେ ୟା ପଛରେ ଗୋଟେ ବିରାଟ ଅଙ୍ଗ ତସ୍କରର କାଣ୍ଡ ଥାଇପାରେ, ଯାହାକୁ ଆଡ଼େଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଯାହାକୁ ଗୋଟିଏ ଭିନ୍ନ ମୋଡ଼ ଦେବା ପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରୁଛନ୍ତି। ତ ନିହାତି ଭାବରେ ଆମେ କହିପାରିବା ଯେ ଏଇ ଯୋଉ ଅଭିଯୁକ୍ତ ଯାହାକୁ ଧରା ହେଇଛି, ବର୍ତ୍ତମାନ ସମୟରେ ଅଭିଯୁକ୍ତର ପରିଚୟ ମଧ୍ୟ ସାମ୍ନାକୁ ଆସିସାରିଲାଣି। ପ୍ରକୃତରେ ସେ କିଭଳି କେଉଁ ପରିସ୍ଥିତିରେ ତାକୁ ଅପହରଣ କଲା ଏବଂ ତାପରେ କିଭଳି ଭାବରେ ତାକୁ ରେପ୍ କରିବା ପରେ ମର୍ଡର କଲା, ଯଦି ଏ କଥା ସତ, ପୋଲିସ ତାର ସଠିକ ଏବଂ ସଠିକ ଢଙ୍ଗରେ ପ୍ରମାଣିତ କରିବାର ଅଛି ଯେ ଏ ଘଟଣା ଅଙ୍ଗ ତସ୍କରୀ କଥା ସାମ୍ନାକୁ ଆସୁଥିଲା, ୟା ପଛରେ ବଡ ରାକେଟ କାମ କରୁଛି, ଏ କଥା ମଧ୍ୟ ବାରମ୍ବାର ନୟାଗଡ଼ରୁ ଅଭିଯୋଗ ହେଇ ଆସିଛି, ଏବଂ ପରୀର ମା ମଧ୍ୟ ସମାନ ଅଭିଯୋଗ ଆଣିଥିଲେ। ତେବେ ଯେତେବେଳେ ବେବିର ସମାନ ଘଟଣା ଘଟୁଛି ବେବି ସହିତ, ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ତଦନ୍ତ ହେବାର ଆବଶ୍ୟକତା ରହିଛି, ଉଚିତ ଦିଗରେ ତଦନ୍ତ ହେବା ଦରକାର, ଏବଂ ସଠିକ ଦିଗରେ ତଦନ୍ତ ହେଲେ ହୁଏତ ଘଟଣା ମଧ୍ୟ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ଭୁବନେଶ୍ୱର ପ୍ରତିନିଧି ଏ ବାବଦରେ ଆଲୋଚନା କରୁଥିଲେ। ଶେଷ ହେଲା ପ୍ରସିଦ୍ଧ ଶୀତଳ ଷଷ୍ଠୀରେ ଦେବ ଦମ୍ପତିଙ୍କ ବିବାହ। ମଧ୍ୟରାତ୍ରରୁ ଦେବ ଦମ୍ପତିଙ୍କ ଯୁଗଳ ବେଶର ଦର୍ଶନ କଲେ ଶ୍ରଦ୍ଧାଳୁ। ମହା ଆଳତୀ ପରେ ଆରମ୍ଭ ହୋଇଛି ଯୁଗଳ ବେଶ। ଏହି ଯୁଗଳ ବେଶ ଦେବ ଦମ୍ପତି ଭକ୍ତଙ୍କୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ ଦେବେ। ମଳଭୋଇ ସମ୍ବଲପୁରରୁ ଆମ ପ୍ରତିନିଧି ଏ ବାବଦରେ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ମଳେ, ଶେଷ ହୋଇଛି ପ୍ରସିଦ୍ଧ ଶୀତଳ ଷଷ୍ଠୀ, ପ୍ରଭୁ ଦେବଦେବ ମହାଦେବ ଏବଂ ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି, ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ଚାଲିଛି? ଦେଖନ୍ତୁ ନିବେଦିତା, ଆପଣ ଜାଣିଥିବେ ଯେ ଗତକାଲି ମଧ୍ୟରାତ୍ରିରେ ଦେବଦେବ
ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଥିଲା ଓ ଗତକାଲି ରାତିଠୁ ବା ଆଜି ମଧ୍ୟାହ୍ନ ରାତିଠୁ ମହାଆଳତୀ ପରେ ବର୍ତ୍ତମାନ ସମୟରେ ଦେବଦମ୍ପତି ଯୁଗଳ ବେଶ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଉ ବର୍ତ୍ତମାନ ଯେତେବେଳେ ସକାଳ ହୋଇଛି ଆଉ ସକାଳ ସମୟରେ ଯେଉଁ ପୂଜା ମଣ୍ଡପରେ ବ୍ୟବସ୍ଥା କରାଯାଇଛି, ଆପଣ ଜାଣିଥିବେ ଯେତେବେଳେ ଶିବ ପାର୍ବତୀଙ୍କ ବିବାହ ସରିଥାଏ ଯୁଗଳ ବେଶରେ ଶିବ ପାର୍ବତୀ ଦେବଦମ୍ପତି ସହର ପରିକ୍ରମା କରିଛନ୍ତି, ଲୋକଙ୍କୁ ଭକ୍ତଙ୍କ ଦର୍ଶନ ଦେଇଥିଲେ ତାଙ୍କର ଏହି ଯୁଗଳ ବେଶ। କିନ୍ତୁ କୋଭିଡ୍ କଟକଣା ଯୋଗୁଁ ଗତ ବର୍ଷଠୁ ଏ ଯୁଗଳ ବେଶ ଭକ୍ତମାନେ ସହର ଭିତରେ ଦେଖିପାରୁନାହାନ୍ତି, କିନ୍ତୁ ଦେଖିବା ଇଏ ଗୋଟେ ବିଡ଼ମ୍ବନା କଥା। ଆଉ ଗୋଟେ କଥା ରହିଛି, ଗତ ବର୍ଷଠୁ 2 ବର୍ଷ ହେବ, ଗତ ବର୍ଷ ଏ ବର୍ଷ ଏ 2 ବର୍ଷ ଯେଉଁ ପୂଜା ମଣ୍ଡପ ରହିଛି, ଯେଉଁଠି ବିବାହ ହୋଇଥାଏ ସେହି ମଣ୍ଡପରେ ବା ଶିବଙ୍କ ମନ୍ଦିର ପ୍ରାଙ୍ଗଣରେ ମଣ୍ଡପରେ ଦେବଦମ୍ପତିଙ୍କୁ ଯୁଗଳ ରଖାଯାଇଛି, ତାଙ୍କୁ ଆସିକି ଭକ୍ତ ମଧ୍ୟ କୋଭିଡ୍ କଟକଣା ଭିତରେ ଦର୍ଶନ କରିଛନ୍ତି, ପ୍ରତୀକ୍ଷା ନେବା। ଆଜ୍ଞା ଦେଖୁଛୁ ଝାଡ଼ୁଆପଡ଼ାରେ ବାବା ଲୋକନାଥ ବାବାଙ୍କ ବର୍ତ୍ତମାନ ସମୟରେ ଦେବ ଦମ୍ପତି ଯୁଗଳ ବେଶ ଦର୍ଶନ କରିଛନ୍ତି, କ'ଣ କ'ଣ ବ୍ୟବସ୍ଥା କରିଛି, ଆଜିର ରୀତିନୀତି କ'ଣ ରହିଛି? ଆଜି ଯୁଗଳ ଦର୍ଶନ ଯେଉଁଟାକି ମହାପ୍ରଭୁଙ୍କର ସକାଳୁ ଆମେ ଭେଷ ଚେଞ୍ଜ କରିଛୁ, ଯେଉଁଟାକି ଆମର ଫୁଲରେ ସଜିତ ଥିସନ୍, ରୂପା ଓ ସୁଣା ଅଳଙ୍କାରରେ ମହାପ୍ରଭୁ ଥିସନ୍। ଆଜି ନୂଆ ରୂପରେ ଯେଉଁଟାକି ମହାପ୍ରଭୁଙ୍କର ସବୁ ଫୁଲ ଚେଞ୍ଜ ହେଇକିରି ନବଦମ୍ପତି ଯେନ୍ଟାକି ଦର୍ଶନ କରବାର୍ ଲାଗି 18 ଘଣ୍ଟା ଲେଖା ଭକ୍ତ ଟାଉନରେ, ଶୀତଳଷଷ୍ଠୀ ଯାତ୍ରା ଯେହେତୁ କୋଭିଡ଼ କଟକଣା ଅଛେ, ବହୁତ ଗାଇଡ଼ଲାଇନ୍ ଅଛେ, ଆମର ଇନ ମାସ୍କ ନାଇଁ ପିନ୍ଧିଲେ ଆମେ କାହାକେ ଢୁକି ନାଇଁ ଦେବାର, ପୁରା ସାନିଟାଇଜର କରାଯାଉଛେ ମେସିନ୍ରେ ମଣ୍ଡପକୁ। ଆଉ ନବଦମ୍ପତିଙ୍କର ଦର୍ଶନ ଲାଗି ବର୍ଷ ତାରା ତମାମ ତାକିଥିସନ୍, ଶୀତଳଷଷ୍ଠୀ ହେଲେ ଯେ ଯୁଗଳ ଦର୍ଶନ ମହାପ୍ରଭୁଙ୍କର ନବଦମ୍ପତି ଯୁଗଳ ଦର୍ଶନ, ଯେଉଁଟାକି ଶିବ ଆଉ ପାର୍ବତୀଙ୍କର ଯୁଗଳ ଦର୍ଶନ କଲେ ମହାପୁଣ୍ୟ ମିଳିଛି ବୋଲି ଗୋଟେ ଆଶା ଆଉ ବିଶ୍ୱାସ ରହିଛେ। ଆଜି ଲାଷ୍ଟ ଦିନ 2 ବଜେ ତକ ମହାପ୍ରଭୁଙ୍କର ଭକ୍ତମାନଙ୍କୁ କିଛି ଦର୍ଶନ ଦେବେ, ଯେଉଁମାନେ ବହୁତ ଲୋକ ଉପବାସରେ ରହିସନ୍, ଯେ ଯୁଗଳ ଦର୍ଶନ କଲା ଉତରୁ ଉପବାସକେ ଭଙ୍ଗ କରସନ୍, ତାର ଉତରୁ 2 ବଜେ ତକ ଭକ୍ତମାନଙ୍କୁ ଯେଉଁଟାକି ବହୁତ କମ୍ ସଂଖ୍ୟାରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ, ଯେଉଁଟାକି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ପ୍ଲସ୍ କମିଟିର ବି ଡିସାଇଡ଼ ହେଇଛି ଯେ ବହୁତ କମ୍ ଭକ୍ତରେ ଖାଲି ଶୀତଳଷଷ୍ଠୀ ଯାତ୍ରାର ବିଧି ରକ୍ଷା କରାଯାଉଛି। ପୂଜା ଯେଉଁଟାକି ପଣ୍ଡିତ ପୂଜା ମହାପ୍ରଭୁଙ୍କର ଯେଉଁଟା 400 ବର୍ଷର ଇତିହାସକେ ଆମେ ଯେଉଁଟା ବିଧି ପାଳନ କରୁଛୁ, ଆଉ ଏ ବର୍ଷ 2 ବର୍ଷ ହେଲାନ ଏଥିରୁ କେନ୍ତି ମୁକ୍ତ ହଉ ବୋଲି ଆମର ଯେତେବେଳେ ଆଳତି ହେଉଛେ କରୋନାକେ ମୁକ୍ତ ହଉ ବୋଲି ଆମର ପୂଜା ଚାଲୁଛେ ବି ସବୁବେଳେ, ଆଉ ଆର ବର୍ଷ ଶୀତଳଷଷ୍ଠୀ ଧୁମ୍ଧାମ୍ରେ କରବା ବୋଲି ଆମର ବାବାଙ୍କର ପାଖେ ଲୋକଙ୍କର ଭକ୍ତଙ୍କର ଆଶା ବି ବହୁତ ରହୁଛେ, ଆଉ ପୂଜାପାଠ ବି ହେଉଛେ କରୋନା ମୁକ୍ତି ହଉ ବୋଲି। ନିବେତା ଦେଖୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲା ଯେ ମୋତେ କହୁଥିଲେ ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ଯେଉଁ ସହର ପରିକ୍ରମା ହେତେ ଯୁଗଳ ବେଶରେ ମାତା ପାର୍ବତୀ ଓ ଶିବ ଦେବଦେବ ମହାଦେବ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି, ଏବେ ଯୁଗଳ ବେଶ ଧାରଣ କରିଛନ୍ତି ପ୍ରଭୁ ମହାଦେବ। କିନ୍ତୁ ଦୁଃଖର ବିଷୟ, ଚଳିତ ଥର କୋଭିଡ କଟକଣା ଯେହେତୁ ରହିଛି କୌଣସି ଭକ୍ତଙ୍କ ଅନୁମତି ନାହିଁ, କଟକଣା ମଧ୍ୟରେ ସବୁ ନୀତିକାନ୍ତି ଚାଲିଛି। ବହୁତ ବହୁତ ଧନ୍ୟବାଦ ବଳୟ ଆପଣଙ୍କ ତମାମ ଚିତ୍ର ପାଇଁ, ତମାମ ସୂଚନା ପାଇଁ। ଓଲଟିଲା ଗାଡ଼ି ବୋହି ନେଲେ କାଙ୍କଡ଼, ରାଜଧାନୀରେ ପଳାଶୁଣୀ ଓଭରବ୍ରିଜ୍ ନିକଟରେ ଓଲଟିଲା ଏକ ମାଲବାହୀ ଟ୍ରକ୍, ଥରେ ଗାଡ଼ିରେ ଲୋଡ଼ ହୋଇଥିବା କାଙ୍କଡ଼କୁ ବୋହି ନେଇଯାଇଛନ୍ତି ଲୋକେ। ଶାସକ ଦଳ ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ, ମାମଲା ରଫାଦଫା କରିବା ପାଇଁ ଯୁବତୀଙ୍କୁ ଦେଉଛନ୍ତି ଧମକ, ଆଉ ଗଣମାଧ୍ୟମରେ ଯୁବତୀ ବୟାନ ରଖିବା ପରେ ରାତି ଅଧରେ ଘର ବାହାରେ ହୋଇଛି ଭଙ୍ଗାରୁଜା, ଆଉ ଏନେଇ ଯୁବତୀଙ୍କ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ପୋଲିସ ଏହି ଘଟଣାରେ ଅଭିଯୁକ୍ତ ସୁଜିତଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଗିରଫ କରିବା ପରିବର୍ତ୍ତେ ହାତ ବାନ୍ଧି ବସିଛି। ଏ ସମ୍ପର୍କିତ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୀଡ଼ିତାଙ୍କ ଘର ଉପରେ ଦେବାଶିଷଙ୍କ କିଛି ଲୋକ ଆକ୍ରମଣ କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଘରର କବାଟକୁ ଖଣ୍ଡାରେ ହାଣିଛନ୍ତି, ଟେକା ପଥର ମାଡ଼ କରିଛନ୍ତି, ଅସଭ୍ୟ ଭାଷାରେ ମଧ୍ୟ ଗାଳି ଗୁଲଜ କରିଛନ୍ତି। ପୁଣି ଥରେ ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଏପଟେ ସୁଜିତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଯୁବତୀଙ୍କ ପରିବାର ଲୋକେ ଏବେ ଭୟ ଓ ଆତଙ୍କ ଭିତରେ ରହିଛନ୍ତି। ପୋଲିସ ଏଯାଏ ଦେବାଶିଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ହେଲେ ଏଠି ପ୍ରଶ୍ନ ଉଠୁଛି ବିଧାୟକଙ୍କ ପୁଅ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ।
କଟକ ସହରରେ ବଢ଼ିଲାଣି ନକଲି ସାମଗ୍ରୀ ବ୍ୟବସାୟ, କେବେ ଖାଦ୍ୟ ସାମଗ୍ରୀ ତ କେବେ ଜୀବନ ରକ୍ଷାକାରୀ ଔଷଧ। ବାରମ୍ବାର ଏପରି ଘଟଣା ଘଟିବା ଅତ୍ୟନ୍ତ ଦୁଃଖଦ ଦୁର୍ଭାଗ୍ୟଜନକ ଘଟଣା। ସହରରେ ଲାଗିଥିବା ନକଲି କଳଙ୍କ ଦାଗକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ। ଏନେଇ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସମ୍ପାଦକ ଦିଲ୍ଲୀପ ମଲ୍ଲିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ସମସ୍ତ ରିଚି ବୁଲେଟିନ୍କୁ ଏଡ଼ିଶାରୁ ବିଦାୟ ଦିଅନ୍ତୁ, ନମସ୍କାର।